ଏକାଠି ଅଛନ୍ତି ସେ ବିଜେଡି ବିଜେପି ନୂଆ କଥା ନୁହଁ ଏପଟେ କିନ୍ତୁ ରାଜ୍ୟ ବିଜେପି କିନ୍ତୁ କେନ୍ଦ୍ର ସରକାର ମୋଦିକୁ ରାଜ୍ୟ ବିଜେପି ସାମଲ କହୁଛନ୍ତି ଆମେ କ୍ୱାଲିସନ୍ କରିବୁନି ସେ କହୁଛନ୍ତି ଆମକୁ ସାତଟା ବିଜେପି କହୁଛି ଆମକୁ ସାତଟାରୁ ଏଗାରଟା ଏମ୍ପି ଦିଅ ଆମକୁ ପଇଁଚାଳିଶ ଏମ୍ ଏଲ୍ ଏ ଦିଅ ତାଙ୍କର ଏମିତି ବଣ୍ଟା ବଣ୍ଟି ହେବା ପାଇଁ ବାଡ଼ିଆ ବାଡ଼ି ହେଇକି ଅଛନ୍ତି କାଲି ନରେନ୍ଦ୍ର ମୋଦି ଆମେ ଆଶା କରୁଥିଲୁ ବିଜେଡ଼ି ତରଫରୁ ଚାପ ପଡ଼ିଥିଲା ତୁମେ ଭାରତ ରତ୍ନ ବିଜୁ ପଟ୍ଟନାୟକ କରିଦିଅ ଏଥର ଭାରତ ରତ୍ନକୁ କଣ୍ଢେଇ ବାଣ୍ଟିଲା ଭଳିଆ ବାଣ୍ଟିଛ ତିନି ଜଣଙ୍କୁ ଦେଇଦେଲ କର୍ପୂରୀ ଠାକୁରଙ୍କୁ ଦେଇଦେଲ ଚରଣ ସିଂ ଦେଇଦେଲ ଆଡ଼ବାନୀଙ୍କୁ ଦେଇଦେଲ ବିଜୁ ପଟ୍ଟନାୟକ କାହିଁ ନଦେବ ପ୍ରକୃତ ପାଇବା କଥା ହରେକୃଷ୍ଣ ମହତାବ ଏଡ଼େ ବଡ଼ ଦେଶ କରିଛନ୍ତି ଗଡ଼ଜାତ ମିଶେଇକିରି ତାଙ୍କୁ ନାହିଁ ଯଦି ନାହିଁ ନାହିଁ ତାହେଲେ ଆମ ଓଡ଼ିଶାରୁ ମଧୁସୂଦନ ଦାସଙ୍କୁ ଦେଇଥାନ୍ତ ତା ବି ନାହିଁ ଗୋପମ ଦାସଙ୍କୁ ଦେଇଥାନ୍ତ ତା ବି ନାହିଁ ତାହେଲେ ବିଜୁ ପଟ୍ଟନାୟକ ଦେଇଦିଅ କାହିଁ ନଦେବ ତୁମେ ତିନି ଜଣଙ୍କୁ ଦେଲ ଆଉ ଜଣଙ୍କୁ ଦେବାର କୁଣ୍ଠାବ ତ କାହିଁକି ଆଉ କ'ଣ ଭାରତ ରତ୍ନ ହିଁ ଅଛି ଏ ତ ଗୋଟି ପିଲା ହେଇଗଲାଣି ଯିଏ ଯେଉଁଠି ପାଇବ କଣ୍ଢେଇବ ସେଇ ଦେବ ତୁମେ ଗୋଟା ବର୍ଷରେ ତିନିଟା ଦେଇଦେଲ ଭାରତ ରତ୍ନ ଚାରିଟା ଦେଇଦିଅ କାଲି ଆଶା କରୁଥିଲେ ସେ ଘୋଷଣା କରିବେ ଏବଂ କୋଆଲିସନ୍ କରିବେ କିନ୍ତୁ ବିଜେପିର ବହୁ ନେତା କହୁଛନ୍ତି ଆମର କୋଆଲିସନ୍ ଦରକାର ନାହିଁ ବିଜେଡ଼ିରେ ବି ବହୁତ ନେତା କହୁଛନ୍ତି ଆମର କୋଆଲିସନ୍ ଦରକାର ନାହିଁ ଆମେ ସିଙ୍ଗିଲ୍ ଫାଇଟ୍ କରିବା ଯିଏ ଆସିବ ସରକାର କରିବ ଆଜ୍ଞା ଆଜି ଆଶା କର୍ମୀମାନେ ରୁଲର ପିଏମ୍ଜି ଆସୁଛନ୍ତି ପୂର୍ବରୁ ଖାଲି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର ହେଲେ ପୂରଣ କରୁନାହାନ୍ତି ସେ ବହୁତ ନାରୀଙ୍କ ପ୍ରତି ନବୀନଙ୍କର ଭାରି ୱିକନେସ୍ ଆଶା କର୍ମୀ ବଢ଼େଇ ଦେଉନାହାନ୍ତି କାହିଁକି ଟିଚରମାନଙ୍କର କରିଦେଲେ ଏସ୍ଏଚ୍ଜି ମାମାନଙ୍କୁ ଖାଲି ସ୍କୁଟି ଦେଉଛନ୍ତି କିଛି ନାହିଁ ଦିଅନ୍ତା ସ୍କୁଟି 4.5 କୋଟି ଲୋକ ଭାରତ ବର୍ଷରେ ସ୍କୁଟି ଦିଆହେଇଛି 500 କାହାକୁ କେତେ ସମୁଦ୍ରକୁ ସଂଖ୍ୟା ସାଇକେଲ ହାରାହାରି 1.5 କୋଟି ରହୁଛନ୍ତି ମହିଳା ସାଇକେଲ ଦେଇଛନ୍ତି 30,000 ଏଗୁଡ଼ା କ'ଣ ଦେବା କଥା ଏଗୁଡ଼ା ଗୋଟେ ଧୂଆଁବାଣ ଖାଲି ଯୋଜନା ନାଁରେ ପତିଆରା ପବ୍ଲିସିଟି କିନ୍ତୁ ଲୋକେ ଜାଣିସାରିଲେଣି ବିଜେଡ଼ି ନୁହଁ ବିଜେପି ନୁହଁ ଏକେଇ ସେ ଖାଲି ଅଭିନୟ କରୁଛନ୍ତି 2024 ବହୁତ ଦିନ କଂଗ୍ରେସ ବାହାର ରହିଲାଣି ସ୍ୱାଧୀନତା ଆଣିଛି ଭାରତ ବର୍ଷ ଯଦି କିଏ କଂଗ୍ରେସକୁ ଦେବା ଡିସାଇଡ଼ କରିଛନ୍ତି।